ଭିତରେ ଗୋଟେ ଅଛନ୍ତି ए नईर तुठे जिए पाद ए नईर तुठे जिए पाद देथिला मिचर हिसाब खाता जाइछि चिरी समय हातरे डोरी समय हातरे जीवन ठू दिने जिए मागिनी पाउना रसन मैडम रोटी रस ଆପଣ କଥା ହଉଛି ଆମେ ବହୁତ ଆନନ୍ଦ ଠାକୁର ତମକୁ ଶାନ୍ତିରେ ରଖନ୍ତୁ। ହଁ ଏଇରକମ ସଭା ପଛରେ ଚାଲୁଥାଉ ଜଗନ୍ନାଥ ତମକୁ ମଙ୍ଗଳ କରନ୍ତୁ। ଆପଣ ଭଲ ରୁହନ୍ତୁ, ଆପଣ ଭଲ ରହିଲେ ଆମେ ଭଲ ରହିବୁ। ନା ନା ବାପା ଭଲ ରହିଲେ ପୁଅ ଭଲ ରହିବ। ପୁଅ ବାପ ଆଖିରୁ ଯଦି ଲୁହ ଗଡ଼ିଲା ପୁଅର କିଛି ନାହିଁ, ଯେତେ ଜଗନ୍ନାଥ ଦିଅନ୍ତୁ ଯଦି ବାପ ଆଖିରୁ ଲୁହ ଗଡ଼ିଲା ପୁଅର କିଛି ମୂଲ୍ୟ ନାହିଁ, ସେ ଧନ ସମ୍ପଦର କିଛି ମୂଲ୍ୟ ନାହିଁ। ଖାଇଲା ଏଠି ନ ଖାଇଲା ସଂସାର କାହାର ଆଉ ଆମର ଅଛି। ଆମେ ଆପଣ ବାପା ଆଗେ ବୁଝେ, ଆମେ ଆଜି ବଡ଼ ହେଇଛୁ କା ପାଇଁ? ଆପଣଙ୍କ ପାଇଁ। ମୋ ପୁଅ କେମିତି ଖାଇବ, ବଢ଼ିବ, ପାଠ ପଢ଼ିବ, ଚାଲିବ, ଗାଡ଼ି ଚଲେଇବ, ମୋଟରସାଇକେଲ ଚଲେଇବ, ବଡ଼ ହେବ, ସେଇ ଯେଉଁ ଆପଣ ପରିକଳ୍ପନା ସେ ଜିନିଷ କିଏ ଅଛି? ଆପଣ ହେଲେ ପ୍ରଥମେ ଆପଣ, ତାପରେ ଆମେ। ବାପା ମା ଠାରୁ ଦୁନିଆ ଦେବତା ଦୁନିଆରେ କେହି ନାହାନ୍ତି। ସିଏ ଯଦି ଖୁସି ରହିବେ ଦୁନିଆରେ ଆଉ କାହାର ଆବଶ୍ୟକତା ନାହିଁ। ବାପା ମା ଯଦି ଶାନ୍ତି ରହିବେ ଆଉ କାହାର ଆବଶ୍ୟକତା ନାହିଁ। ସବୁ କିଛି ସେଇ ଜଗନ୍ନାଥ, ପ୍ରଥମ ଜଗନ୍ନାଥ ସେଇ। ଭକ୍ତି କେତେ କ'ଣ ନ ହେଉଛି ପେଟ ଭିତରେ ଏକଥା କହିବା କଥା ବି ନୁହେଁ, କିନ୍ତୁ ଆପଣ କ'ଣ ଜାଣୁନାହାନ୍ତି ଲୋକଙ୍କର କି ପ୍ରକାର ଏଇଟା ଭାବ କିଛି ରହିବ। ଭଗବାନ ଜଗନ୍ନାଥ ସମସ୍ତେ ସମାନ ସମାନ ହିଁ ସବୁ ଜିନିଷ ଏଠି ପରିପୂର୍ଣ୍ଣ। ତେଣୁ କିଛି ଭଗବାନ ଦେଇଛନ୍ତି, ତମର କର୍ତ୍ତବ୍ୟ ଏହା କରିବ, ତମେ ପାପ କରିବ, ତମେ ପୁଣ୍ୟ କରିବ, ତମେ ଅପରାଧ କରିବ, ତାକୁ ନଷ୍ଟ କରିବା ପାଇଁ ପୁଣି ଜଗନ୍ନାଥ ରୂପରେ ଆମେ ପୁଣି ଆସିବୁ। କେହି ଆସିବେ, କେହି ନା କେହି ଆସିବେ। ଜଗନ୍ନାଥ ସବୁ ଖଞ୍ଜିଛନ୍ତି। ଖବର ପାଇଲେ ଏଠି ଯେଉଁ ଦେଖିଲେ କେମିତି ଅବସ୍ଥା ସବୁ ଦେଖିଲେ, ଆପଣ ବି ଜଣେ ଗୋଟେ ପୁଅ, ସେଠି ବି ସେମାନେ ଅଛନ୍ତି ମା ଭଳି, ଆଜି ତାଙ୍କ ସହିତ ମିଶିକି କେମିତି ନିଜକୁ ଅନୁଭବ କଲେ ଆଉ କ'ଣ ସବୁ ସହଯୋଗ କଲେ? ଏଇ ଯେଉଁ ସହଯୋଗ କେମିତି ଆପଣଙ୍କର କେଉଁ ସ୍ତରରୁ ସବୁ ଡୋନେଟ୍ ହେଇଥିଲା? ଆମେ ଯେଉଁ ଗଣମାଧ୍ୟମରେ ଜାଣିବାକୁ ପାଇଲୁ ଏ କେନ୍ଦ୍ରାପଡ଼ା ରିଗାଗଡ଼ର ଯେଉଁ ଜରା ନିବାସ ଯେଉଁ ମାଆ ମାନେ ଅଛନ୍ତି, ମଉସା ମାନେ ଅଛନ୍ତି, ବାପା ମା ସମାନ ସେମାନେ ଅଛନ୍ତି, କେମିତି ଅଛନ୍ତି ଆମେ ତ ନ୍ୟୁଜ୍ ପାଇଲେ କି ଖାଇତେ ପାଉନାହାନ୍ତି କି କ'ଣ ପ୍ରୋବ୍ଲେମ୍ ଅଛି, ଆମେ ଆସିଲୁ ଗୋଟେ ତାଙ୍କ ସହିତ ଗୋଟେ ମିଶିବା ପାଇଁ। କେମିତି ଆମ ବାପା ମା ଯେମିତି ଆମର ଯେମିତି ବାପା ମା ସିଏ ବି ଆମର ବାପା ମା, ସେ ବାପା ମା କେମିତି ଅଛନ୍ତି ଜାଣିବା ପାଇଁ ଆମେ ଆସିଲୁ। ଆମ ସଂଗଠନ ମାଧ୍ୟମରେ ଆମେ ଗୋଟେ ମେସେଜ୍ ଛାଡ଼ିଲୁ ଯେ ଆମେ ଯିବା ରିଗାଗଡ଼ ଯିବା, ସେ ମା ଯେଉଁମାନେ ବାପା ଅଛନ୍ତି, ମା ଅଛନ୍ତି, ତାଙ୍କ ସହିତ ମିଶିବା, ଯିଏ ଯାହା ପାରିବ କିଛି ସାହାଯ୍ୟ କରିବେ। ବହୁତ ସମସ୍ତେ ସହଯୋଗ କଲେ। ତେଣୁ ଆମେ ତାଙ୍କ ପାଇଁ ଲୁଗା ଆଣିଲୁ, ଯେଉଁମାନେ ଆମର ମା ହେବେ ତାଙ୍କ ପାଇଁ ଲୁଗା ଆଣିଲୁ, ଆଉ ଜଣେ ବାପା ହେବେ ତାଙ୍କ ପାଇଁ ଗାମୁଛା ଆଣିଲୁ, ଆଉ ଲୁଙ୍ଗି ଆଣିଲୁ, ଆଉ ପେଷ୍ଟ ଆଣିଲୁ, ସାବୁନ ଆଣିଲୁ,
ଝାଡ଼ୁ ଆଣିଲୁ, ମିଠା ଦେଲୁ, ଆଉ ମୁଢ଼ି ଚୁଡ଼ା ଯାହା ଆମେ ପାରିଲୁ, ବିସ୍କୁଟ ଯେତିକି ପାରିଲୁ ଆମେ ଆଣିଲୁ। ଯେ ଗୋଟେ ମନକୁ ଆନ୍ଦୋଳିତ କଲା ଯେ ପ୍ରକୃତରେ ଏମିତି ବି ଅଛନ୍ତି ସେଇ ବାପା ମା' ଯେଉଁ ବାପା ମା'ଙ୍କୁ ପୁଅମାନେ ତାଙ୍କୁ ହତାଦାର କରୁଛନ୍ତି, ସେ ପୁଣି ଆସୁଛନ୍ତି ସେ ଜରା ନିବାସରେ ବସିବା ପାଇଁ, ରହିବା ପାଇଁ। କେତେ କଷ୍ଟ, କେତେ ଦୁର୍ଦିନରେ ସେ ଅଛନ୍ତି। ଆଜି ଯାହା ମୁଁ ଫିଲ୍ କଲି ଏଜ୍ ଏ ପୁଅ ହିସାବରେ, ଗୋଟେ ମୋ ବାପା କି ମୋ ମା', ସିଏ ବି ମୋ ବାପା ମା', ତାଙ୍କର ଯେଉଁ ଅନୁଭୂତି ମୁଁ ଆଜି ଆମେ ନେଲୁ, ବିଶ୍ୱାସ ବି କରିହେଉନି। ଏମିତି ଦୁନିଆରେ ଅଛନ୍ତି ପୁଅମାନେ ଯେ ବାପା ମା'ଙ୍କୁ ହତାଦର କରୁଛନ୍ତି, ମା' ମାନଙ୍କୁ ହତାଦର କରୁଛନ୍ତି। ଦୁନିଆ ବି କେତେ ଜଗନ୍ନାଥର କି ଲୀଳା ଆମେ ତ ଜାଣିନୁ। ଜଗନ୍ନାଥ ଆମେ ସେଇଥିପାଇଁ ତ ପାଖରେ ପୁଣି ଜଗନ୍ନାଥ ମନ୍ଦିର ବି ଅଛି। ଆଜି ଖୁସି ଲାଗିଲା ଜଗନ୍ନାଥଙ୍କୁ ଦର୍ଶନ ହେଲା, ପ୍ଲସ୍ ଆମର ଯେଉଁ ବାପା ମା' ଯେଉଁ ମାନେ ଭଗବାନ କୁହନ୍ତି ପ୍ରଥମ ଭଗବାନ, ତାଙ୍କୁ ବି ଦର୍ଶନ କଲୁ, ତାଙ୍କ ସହିତ ମିଶିଲୁ। ଯେଉଁ ମିଠା ଗୋଟେ ଖୁଆଇଲା ପରେ ଯେଉଁ ଆନନ୍ଦ ଆମେ ଅନୁଭବ କଲୁ ସେଇଟା ଭାଷାରେ କହିହେବ ନାହିଁ। ଯେଉଁ ବାପା ମା' ମାନଙ୍କୁ ଯେଉଁ ପିଲାମାନେ ହତାଦର କରୁଛନ୍ତି, ଜନା ନିବାସରେ ଆଣି ଛାଡ଼ୁଛନ୍ତି, ତାଙ୍କ ପାଇଁ କ'ଣ ମେସେଜ୍ ରହିବ? ଯେତେ କଷ୍ଟ ହେଲେ ବି ସେମାନେ ତାଙ୍କ ବାପା ମା'ଙ୍କ ପାଖରେ ରଖିବା କଥା ନା ନାହିଁ? ନିଶ୍ଚିତ ରଖିବା କଥା। ଯେଉଁଠି ବାପା ମା'ଙ୍କ ଆଖିରୁ ଲୁହ ଗଡ଼ିବ ସେ ପଇସାର ମୂଲ୍ୟ କିଛି ନାହିଁ। ବାପା ମା' ଯଦି ଖୁସି ନଥିବେ ଆମ ଏଇ ଜନ୍ମର କିଛି ମୂଲ୍ୟ ହିଁ ନାହିଁ। ତେଣୁ ବର୍ତ୍ତମାନ ଗୋଟେ ସମୟ ଆସିଛି ଗୋଟେ ପରିବର୍ତ୍ତନ। ତେଣୁ ଯୁବପିଢ଼ିମାନେ ପରିବର୍ତ୍ତନ ହେବା ଦରକାର। ଆମେ ସମାଜକୁ ଏଇଥିପାଇଁ ଆସିଛୁ ଯେ ଆମେ କିଛି ଦେଇଦେଲୁ, ଦାନ କଲୁ, ବଡ଼ କଥା ନୁହେଁ। ଗୋଟେ ସମାଜ ପରିବର୍ତ୍ତନ ହେଉ, ଗୋଟେ ନୀତି ଆଦର୍ଶ, ଗୋଟେ ମେସେଜ୍ ଯାଉ ଯେ ଆମ ବାପା ମା' ଆମେ କେମିତି ତାଙ୍କ ପାଖରେ ରଖିବା। ଯେମିତି ଗୋଟେ ମେସେଜ୍ ନ ଯାଉ ସିଏ କେଉଁଠି ଯିବେ କି ଦୁଃଖ କରିବେ, ଯାହା ବି ହେଉ କେତେ ଲାଳନ ପାଳନ କରିକି ଆମକୁ ବଡ଼ କରୁଛନ୍ତି। ମୋ ପୁଅ କେମିତି ଖାଇବ, ମୋ ପୁଅ କେମିତି ଶୋଇବ, ମୋ ଝିଅ କେମିତି ଖାଇବ, ମୋ ପିଲାମାନେ କେମିତି ବଡ଼ ହେବେ କି ଚାକିରି କରି ଆମକୁ ପୋଷିବେ। କିନ୍ତୁ ତା'ର ଅନ୍ତରାଳ ପରେ ଏ ଯେଉଁ ଭାବାବେଗ ଆଜି ଆମେ ଫିଲ୍ କଲୁ, ବହୁତ ଦୁଃଖ ବି ଲାଗୁଛି। ତେଣୁ ଗୋଟେ ମେସେଜ୍, ଗୋଟେ ୟଙ୍ଗଷ୍ଟାର ଆମ ଯୁବପିଢ଼ିମାନେ ଆସନ୍ତୁ, ଗୋଟେ ମିଶିବା, ଗୋଟେ ସୁସ୍ଥ ସମାଜ ଗଠନ କରିବା, ସବୁ ସାମାଜିକ ସଂଗଠନ ଆମେ ଏକ ହେବା। ପୁଅ ଝିଅ କାହିଁକି ଜନ୍ମ କରିଥାନ୍ତି? ବାର୍ଦ୍ଧକ୍ୟରେ ସାହା ହେବା ପାଇଁ। ଏଇ ଯେଉଁ ପରିସ୍ଥିତି, ଏଇଟା କ'ଣ ମେସେଜ୍ ରହିବ ସେଇ ପୁଅ ଝିଅମାନଙ୍କ ପାଇଁ? ସେଇ ପୁଅ ଝିଅମାନଙ୍କ ପାଇଁ ଇଏ ବି ଗୋଟେ ମେସେଜ୍ ଯିବ, ଯେମିତି ପରୀକ୍ଷା କଲାବେଳେ କିଏ ଫାଷ୍ଟ ହେଉଛି, କିଏ ଫେଲ୍ ହେଉଛି, କିଏ ସେକେଣ୍ଡ ହେଉଛି। ତେଣୁ ଇଏ ଯେଉଁ ପରୀକ୍ଷା, ବାପା ମା' ଗୋଟେ ପରୀକ୍ଷା କରନ୍ତି ମୋ ଛୁଆ କେମିତି, ମୁଁ ଜନ୍ମ କଲା ପରେ ମୋତେ ଅନେଇବ କି ପାଠ ପଢ଼ିବ କି ବଡ଼ ହେବ, କ'ଣ କରିବ। ତେଣୁ ପିଲାମାନେ ସବୁ ଭୁଲି ଯାଉଛନ୍ତି ପୂର୍ବ କଥା, ଯେ କେତେ ଜିନିଷ କ'ଣ ଘଟିଯାଉଛି ଜୀବନରେ। ସେଇ ମାଆଟି କାଖେଇ ଖୋଳେଇ ଜନ୍ମ କରୁଥିବ, ମୋ ପୁଅ ଖାଇନି, ଆଉ ଗୋଟେ ଜବରଦସ୍ତି ଖା, ତାକୁ ବି ଦେଉଥିବ। ସେଇ ଜିନିଷ ଏବେ ବି ଫିଲ୍ କଲେ ଆମ ଆଖିରୁ ଲୁହ ଆସୁଛି। ସେଇ ଜିନିଷ ଆଜି ବି ଯୁବପିଢ଼ିମାନେ ସମସ୍ତେ ଆଗେଇ ଆସନ୍ତୁ। ସେଇ ପୂର୍ବ କଥା, ସେଇ ବାପା ମା'ଙ୍କ କଥା ଭାବନ୍ତୁ ଯେ ମୋ ବାପା କେତେ କଷ୍ଟ କରୁଛି, ମୋ ମା' କେତେ କଷ୍ଟ କରି ମୋତେ ମଣିଷ କରୁଛି। ତେଣୁ ମୁଁ ସେ ମୋ ମାଆକୁ, ମୋ ଘରେ ମୁଁ ସେଇ ଜରା ନିବାସ, ପ୍ରତି ଘରେ ଗୋଟେ ବଡ଼ ଜରା ନିବାସ ହଉ ଯେ ମୋ ବାପା ମା' ପ୍ରଥମ ମନ୍ଦିର, ମୁଁ ତାଙ୍କୁ ପୂଜା କରିବି। ତେଣୁ ମୁଁ କାହିଁ ମୋ ବାପା ମା'ଙ୍କୁ ଜରା ନିବାସ ଛାଡ଼ିବି। ଏଇଟା ଗୋଟେ ମେସେଜ୍ ଯାଉ ଯେ ସେ ଜିନିଷ ଆଉ ଜୀବନରେ ନ ହଉ। ଏତିକି ସମସ୍ତଙ୍କୁ ମୋର ଅନୁରୋଧ।